କାଗଜ ଉପରେ ନାଁ ଲେଖି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଦେଖିଲେ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାକୁ ନିଜ ପ୍ରେମରେ ଦିୱାନୀ କରି ତାଠାରୁ ମନ ମୁତାବକ କାମ ମନ ଇଚ୍ଛା ହାସଲ କରିବା ପାଇଁ, ତେବେ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି ଯାହାକୁ ଆପଣ ବିନା ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି କରିପାରିବେ। ଆପଣଙ୍କୁ କିଛି ବି କଷ୍ଟ କାମ କରିବାର ନାହିଁ। ଆଉ ବହୁତ ଜଣଙ୍କ ମନରେ ଏହା ଡର କି ଏଇ ଯେଉଁ ବିଧି କରିଦେଲେ କାଳେ କିଛି ସାଇଡ଼୍ ଇଫେକ୍ଟ ହେବ କି ନାଇଁ। ଫ୍ରେଣ୍ଡସ୍, କିଛି ବି ଅସୁବିଧା ହେବ ନାହିଁ। କେବଳ ଆପଣ ଖଣ୍ଡେ ସାଧା କାଗଜ ନେଇ ଆସିବେ, ଏହିପରି ନାଲି ସିନ୍ଦୁର ଟିକେ ନେଇ ଆସିବେ, ଆଉ ମୁଁ ଆଜି ଆପଣମାନଙ୍କୁ ଯେମିତି ଏହି ଉପାୟଟି ବତେଇବି ସେହିପରି ଆପଣ ପୁରା ଡିଟୋ ସେମ୍ ଟୁ ସେମ୍ ଏଇ ବିଧିଟିକୁ କରିଦେବେ। ତେବେ ଏଇ ଉପାୟଟିକୁ କିପରି କରିବେ, କେଉଁ ସମୟରେ କରିବେ, କେଉଁ ବାରରେ କରିବେ, ସବୁ କିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସମସ୍ତେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ କ'ଣ କରିବେ। ଏଇ ସାଧା କାଗଜ ଉପରେ ପ୍ରଥମେ ଆପଣ ଗୋଟେ ଯନ୍ତ୍ର ତିଆରି କରିବେ। ଯନ୍ତ୍ର ତିଆରି କରିବା ପାଇଁ ହେଲେ ଆପଣ ଏହିପରି ଗାର ଟାଣିକି ଗୋଟିଏ ବକ୍ସ କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ୟା ଭିତରେ ଏମିତି ଗାର ଟାଣିବେ ଯେମିତିକି ଆପଣଙ୍କର 6ଟି ଘର ବାହାରିବ। ଦେଖିପାରୁଛନ୍ତି ଆପଣ, ଉପରେ 3ଟି, ତଳେ 3ଟି, ଟୋଟାଲ ସମୁଦାୟ 6ଟି ଘର ହୋଇଯାଇଛି। ଏବେ ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ଲେଖିବେ 9 3, ଏଇଠି 6 ଲେଖିବେ। ବର୍ତ୍ତମାନ କ'ଣ କରିବେ, ଏଇଠି ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ନାଁ ଲେଖିଦେଲେ। ଏଇଠି ଲେଖିବେ ଦେଖନ୍ତୁ ଲିଙ୍ଗ, ଏଇଠି କ୍ଲିଙ୍ଗ। ଏଇଠି ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପପୁ। ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି କିପରି ଆପଣ ଲେଖିବେ। ବକ୍ସ ଭିତରେ ସଂଖ୍ୟା ସହିତ ଆପଣ ଏଇ ଯେଉଁ ନାଁ ଲେଖିବେ, ଏଇଠି ହିଲିଂ ଆଉ କ୍ଲିଙ୍ଗ ଲେଖା ହେଇଛି, ଆପଣ ସେହିପରି ଲେଖିବେ। ଆଉ ତାପରେ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ସେ ମନ୍ତ୍ରଟି କ'ଣ, ତାକୁ କିପରି ଆପଣ ଉଚ୍ଚାରଣ କରିକି ସିଦ୍ଧ କରିବେ ଆଉ ତା'ର କେମିତି ପ୍ରଭାବ ପଡ଼ିବ, ସବୁକିଛି ମୁଁ ଆପଣମାନଙ୍କୁ ବତେଇବି। ତେବେ ମନ୍ତ୍ରଟି ଦେଖନ୍ତୁ, ଲେଖିବେ ପ୍ରଥମେ ଓମ୍ ହ୍ଲିମ୍ କ୍ଲିମ୍ ଆମୁକଂ ବସଂ ଦେହಂ ଆକର୍ଷଣମ୍ ମମ ବସତି। ମନ୍ତ୍ର ବି ଦେଖିଦିଅନ୍ତୁ, ପାଖରୁ ଦେଖି ଦେଉଛି। ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ତେବେ ଦେଖନ୍ତୁ, ଏତିକି ଲେଖିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି, ଧ୍ୟାନ ସହିତ ଶୁଣନ୍ତୁ। ଏଇ ଯେଉଁ ନାଁଟିକୁ ଲେଖିଛନ୍ତି ଆପଣ କ'ଣ କରିବେ, ପ୍ରଥମେ ଅଳ୍ପ ଟିକେ ସିନ୍ଦୁର ନେବେ। ଦେଖନ୍ତୁ, ସିନ୍ଦୁର ନେଇକି ନାଁ ଉପରେ ଲଗେଇଦେବେ। ତାପରେ ପୁନର୍ବାର ପୁଣି ସିନ୍ଦୁର ନେବେ, ହାତରେ ନିଜ ନାଁ ଉପରେ ଲଗେଇଦେବେ। ଏବେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଯନ୍ତ୍ରଟି ତିଆରି ହୋଇସାରିଛି, ଏହିପରି ନିଜ ହାତରେ ଧରିକି ଆପଣ କ'ଣ କରିବେ, ପ୍ରଥମେ 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ସୀମା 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 ଏହିପରି 7 ଥର ଉଚ୍ଚାରଣ କରିସାରିବା ପରେ ନିଜ ନାଁଟିକୁ ମଧ୍ୟ 7 ଥର ପଢ଼ି ନେବେ। ପପୁ ପପୁ ଏହିପରି 7 ଥର ପଢ଼ି ନେଲେ। ତାପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ଏ ମନ୍ତ୍ରଟିକୁ କେବଳ ଆପଣ 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ନାଁ ଦୁଇଟିକୁ 7 ଥର 7 ଥର, ମନ୍ତ୍ରଟିକୁ 21 ଥର। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ଦେହମ୍ ଆକର୍ଷଣ ମମ୍ ବସତି। ତେବେ ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିବେ। ମନ୍ତ୍ରଟିକୁ ଆପଣ 21 ଥର ପଢ଼ି ସାରିଲା ପରେ କ'ଣ କରିବେ, ପୁଣି ସିନ୍ଦୁର ଟିକେ ନେବେ, ଏ ଯେଉଁ ହ୍ଲିଂ କ୍ଲିଂ ଲେଖିଛନ୍ତି ତା ଉପରେ ଲଗେଇଦେବେ। ଏତିକି କରିବା ପରେ ଆପଣ କ'ଣ କରିବେ, ଏ କାଗଜକୁ ନିଜ କପାଳରେ ଥରିଏ ଛୁଆଇଁ ଦେବେ ଆଉ ତାପରେ କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଏଇ କାଗଜକୁ ନେଇକି ଆପଣ କ'ଣ କରିବେ ଶୁଣନ୍ତୁ, ଆକୁ କ'ଣ କରିବେ, କୌଣସି ଏକ ସୂତାରେ ବାନ୍ଧିକି ଆପଣ କୌଣସି ଏକ ନିମ୍ବ ଗଛ ପାଖକୁ ଯିବେ। ନିମ୍ବ ଗଛ ପାଖକୁ ଗଲା ପରେ ଆପଣ କ'ଣ କରିବେ, ସେଠାକୁ ଯାଇକି ଆପଣ ନିମ୍ବ ଗଛର ଡାଳରେ ଏଇ କାଗଜଟିକୁ ବାନ୍ଧି ଦେଇକି ପଳେଇ ଆସିବେ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର ଘଣ୍ଟେ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ଧୀରେ ଧୀରେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ।